ଜୟ ଶ୍ରୀ ଜଗନ୍ନାଥ। ଆଜି ରଜ ପାଇଁ ପିଠା କରିବା। ପ୍ରଥମେ କରିବା ଜନ୍ତା ପୋଡ଼ପିଠା। ଏଥିପାଇଁ ଦରକାର ଚାଉଳ ଚୁନା, କୋରା ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ଲବଙ୍ଗ ଗୁଣ୍ଡ। 2 କପ୍ ଚାଉଳ ଚୁନାରେ ପିଠା ଯଦି ଆମେ କରିବା, ତାହେଲେ କୁକରରେ 4 କପ୍ ପାଣି ଗରମ କରିବା। ଫୁଟିବା ପରେ ଗୁଡ଼ ଦେଇ ମଝିରେ ଗୋଟାଏ ଡଙ୍କି ରଖିବା। କାଠ ଡଙ୍କି ହେଲେ ଭଲ, କାରଣ ହାତ ଏଥିରେ ବେଶୀ ଗରମ ହୁଏନି। ଏକାଥରକେ 2 କପ୍ ଚୁନାକୁ ଡଙ୍କି ମୂଳରେ ଢାଳିବା, ନଚେତ ଗୋଟାଏ ପାତ୍ରରେ ହିଁ 2 କପ୍ ଚୁନାକୁ ରଖିକି ଏକାଥରେ ଢାଳିବା। ଧୀରେ ଧୀରେ ଢାଳିଲେ ଚୁନା ଗୁଳା ହୋଇପାରେ। ତାପରେ ଜାଳ କମ୍ କରି ଢାଙ୍କୁଣୀ ଅଧା ଘୋଡ଼ା କରିବା, କାରଣ ପୁରା ଘୋଡ଼େଇଲେ କାଳେ ଉତୁରିବ। 15 ମିନିଟ୍ ଖଣ୍ଡେ ପରେ ନଡ଼ିଆ କୋରା, ଗୁଜୁରାତି ଲବଙ୍ଗ ଗୁଣ୍ଡ ଦେବା ଏବଂ ଜାଳ ବନ୍ଦ କରିବା। ଡଙ୍କିକୁ ଉଠାଇ ଭଲ ଭାବରେ ଗୋଳାଇ ନେବା। ତାପରେ କୁକରର ଠିପିକୁ ବନ୍ଦ କରିବା, ଯଦ୍ୱାରା ଜନ୍ତୁଣୀ ଭଲ ଭାବରେ ସିଝିଯିବ। କଡ଼େଇରେ 2 3ଟି କଦଳୀ ପତ୍ର ଦେଇ ତା ଉପରେ ଅଳ୍ପ ଘିଅ ଲଗାଇବା। କଡ଼େଇ ଗରମ ହେଲା ପରେ ଏହି ଜନ୍ତୁଣୀକୁ ସେଥିରେ ଢାଳି ଗୋଟାଏ ଢାଙ୍କୁଣୀ ଦେବା। ଜାଳକୁ କମ୍ କରିଦେବା। 25 30 ମିନିଟ୍ ଖଣ୍ଡେ ସିଝିଲା ପରେ ଗୋଟାଏ କାଠି ଦେଇ ଦେଖିବା ପିଠା ହେଇଛି ନା ନାହିଁ। ହେଇଗଲେ ତ ଭଲ କଥା, ନଚେତ୍ ପିଠାକୁ ପୁରା ଓଲଟାଇ ଦେଲେ ଭଲ ଭାବରେ ସିଝିଥାଏ। ତାପରେ ପିଠାକୁ ଗୋଟାଏ ପ୍ଲେଟରେ ଓଲଟାଇ ଦେବା। ପ୍ରସ୍ତୁତ ହେଲା ପୋଡ଼ ପିଠା। ବର୍ତ୍ତମାନ ମୁଆଁ ପିଠା କରିବା। ବିରିକୁ 45 ମିନିଟରୁ ଘଣ୍ଟାଏ ଖଣ୍ଡେ ବତୁରେଇବା। ତାପରେ ତାକୁ ଭଲ ଭାବେ ବାଟିଦେବା। ସେଥିରେ ଇଡଲି ସୁଜି, ଦରକାର ଅନୁସାରେ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ନେବା। ପ୍ରସ୍ତୁତ ହେଲା ପିଠା ଆଣ। ଚୁଲାରେ ଗୋଟାଏ ଡେକ୍ଚିରେ 2 3 କପ୍ ପାଣି ଦେଇ ଜାଳରେ ବସାଇବା। ତା ମୁହଁରେ କପଡ଼ା ବାନ୍ଧି ସେହି ପିଠଉରେ କିଛି ସେଥିରେ ଢାଳିବା। ନଡ଼ିଆ କୋରା, ଗୁଡ଼, ଗୁଜୁରାତି ଲବଙ୍ଗ ଗୁଡ଼କୁ ମିଶାଇ ମଝିରେ ପୁର ଦେବା। ତା ଉପରେ ପୁଣି ଆଣ ଦେଇ ପୁରକୁ କଭର କରିବା। 15 ମିନିଟ୍ ପରେ ଜାଳ ବନ୍ଦ କରିଦେବା। ତାପରେ ବାହାର କରିବେ। ପ୍ରସ୍ତୁତ ହେଲା ମୁଆଁ ପିଠା। ବିନା ମିଠାରେ ପିଠା କରିବାକୁ ଚାହୁଁଥିଲେ ସେହି ବିରି ପିଠଉରେ ଅଦା ଖଣ୍ଡ, ନଡ଼ିଆ, ଜିରା ଦେଇ ସେମିତି ପୋଡ଼ପିଠା କରିପାରିବା।